ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା welcome କରୁଛି ସଂଘର୍ଷ ଆର୍ସିର ନୂଆ ଏକ ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ସ୍ପେଶାଲ ଭେଜ୍ ଥାଳି। କାର୍ତ୍ତିକ ହଉ କି ମାର୍ଗଶିର, ଭେଜ୍ ଥାଳିର ଚାହିଦା ପୁରା ଅଲଗା। ଓଷା ବା ପୁଣ୍ୟ ପର୍ବ ପଡ଼ିବ ମାନେ ସମସ୍ତଙ୍କର ଡିମାଣ୍ଡ ଗୋଟେ ଅରୁଆଟେ ହେବ, ଡାଲମା ଟିକେ ହେବ, ଖଟା ତା ସହିତ ହେବ, କାକୁଡ଼ି ସାଲାଡ଼, ପାମ୍ପଡ଼ ହେଲେ ତ ବହି ଜଳିଲା। ଆଉ ସେଇଟାକୁ ହିଁ ଆଜି ଆମେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ମୁଁ ବସେଇ ସାରିଲାଣି। ଭାତର ସ୍ମେଲ୍ ପାଇଁକି ମୁଁ ଅନ୍ନପୂର୍ଣ୍ଣା ପତ୍ର ବି ସେଥିରେ ପକେଇ ଦେଇଛି। ତା ଭିତରେ ବୋଉ ପରିବା କଟା ବି ଷ୍ଟାର୍ଟ କରିସାରିଲାଣି ଡାଲମା ପାଇଁକି। ଆଉ ଭାତ ଅଲମୋଷ୍ଟ ହେଇଯିବା ଉପରେ, ଭାତଟା ଅଲମୋଷ୍ଟ ହେଇଯିବା ପରେ ପରିବା ସବୁ କଟାକଟି ହେଇକି, ଧୁଆଧୁଇ ହେଇକି ପୁରା ରେଡ଼ି ହେଇକି ଅଛି। ଭାତଟାକୁ ଏବେ ଆମର ଛଣା ହେବ, କାରଣ ଅରୁଆ ଭାତଟା ଗାଳିଲେ ଏତେ ଟିକେ ଚିପଚିପା, ଯାହା ବି ହେଲେ ଟିକେ ଗୋଟା ଗୋଟା ରୁହେନି। ତ ଛାଣିଦେଲେ ଭାତଟା ବହୁତ ଇଏ ଖିଲା ଖିଲା ବନିଥାଏ, ତେଣୁ ଭଲ ଲାଗେ ଖାଇବା ପାଇଁ। ତେଣୁ ଭାତଟାକୁ ଛାଣି ଦେଇକିରି ଡାଲମା ପାଣି ମୁଁ ବସାଇ ଦେଇଛି। ଡାଲମା ଫୁଟିବା ଭିତରେ ମୁଁ ଡାଲମାର ସବୁ ପ୍ରିପାରେସନ୍ କରିଦେଉଛି। ଦେଖନ୍ତୁ, ବାଇଗଣ, ପୋଟଳ, ଆଳୁ ବା କଖାରୁ, ସାରୁ, ଯେତେ ପ୍ରକାର ପରିବା ଡାଲମାରେ ପଡ଼ିବା ଦରକାର, ସବୁ ପ୍ରକାର ପରିବାକୁ ଏଠି କାଟିକି ରେଡ଼ି କରି ରଖିଦେଇଛି। ତା ସହିତ ଏଠି ଅଦା କିଛି ଛେଚି ଦେଉଛି। ଡାଲମାରେ ଅଦା ଛେଚାଟା ନ ପଡ଼ିଲେ ତ ଭଲ ହିଁ ଲାଗିବନି। ଏବେ ତ ଡାଲମା ପାଣି ଫୁଟିଗଲାଣି। ତ ଚାଲନ୍ତୁ, ଡାଲମା ପାଣି ଫୁଟିଗଲାଣି, ସାରୁ ଆଳୁକୁ ପକେଇ ଦେଇକି ଡାଲିଟାକୁ ଧୋଇକି ପକେଇ ଦେଉଛି। ଲୁଣ ହଳଦୀ ଟିକେ ପକେଇଦେବି। ଆଉ ହଁ, ତା ଭିତରେ ମୁଁ ଗୋଟେ ଡାଲମାର ସ୍ପେଶାଲ ମସଲା ବନେଇବି, ଯେଉଁଟା ହେଉଛି ସିକ୍ରେଟ୍ ମସଲା। ଆଉ ସେ ସିକ୍ରେଟ୍ଟା ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଲାଷ୍ଟ ବେଳକୁ ଜାଣିପାରିବେ। ଯେତେ ବି ଡାଲମା ଆପଣ କରନ୍ତୁ, ମାର୍କେଟରୁ ଯେତେ ପାଉଡ଼ର ବାଲା ମସଲା ଆଣିକି ପକାନ୍ତୁ, କିନ୍ତୁ ଏଇ ଘରେ ତିଆରି ହେଉଥିବା ମସଲାର ଟେଷ୍ଟ କେଉଁ ବି ପ୍ୟାକେଟ୍ ମସଲା ଆପଣଙ୍କୁ ଦେବନି। ଏଇଟା ଗ୍ୟାରେଣ୍ଟିର ସହିତ ମୁଁ କହୁଛି, କାରଣ ମୁଁ ପ୍ୟାକେଟ୍ ମସଲା ବି ୟୁଜ୍ କରୁଛି ଆଉ ଏଇଟା ହୋମମେଡ଼୍ ବି ୟୁଜ୍ କରୁଛି। ତ ମୁଁ ଜାଣିଛି କେଉଁଟା ବହୁତ ହି ଭଲ ଲାଗୁଛି। ତା ସ୍ମେଲ୍, ତା ଟେଷ୍ଟ ଆପଣଙ୍କୁ କହିଦେବ, ମାନେ ଆପଣ ଖାଇଲା ବେଳେ ହିଁ ବୁଝିଯିବେ, ନାଇଁ, ଏଇଟାରେ ଗୋଟେ କ'ଣ ତ ଫ୍ଲେଭର୍ ଅଛି। ଆଉ ଚାଲନ୍ତୁ, କ'ଣ କ'ଣ ନେଇକି ଏ ମସଲା ମୁଁ ତିଆରି କରିଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଡିଟେଲ୍ସରେ କହିଦେବି। ଡାଲମାଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଯେହେତୁ ଟିକେ ସମୟ ମିଳିଛି, ଆଉ ଲେଟ୍ ନ କରିକି ଦହି ବାଇଗଣ ପାଇଁ ମୁଁ ବାଇଗଣଟାକୁ ମ୍ୟାରିନେଟ୍ କରିକି ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଛାଣିଦେବା। ତା ସହିତ ପାମ୍ପଡ଼ ବି ଟିକେ ଛାଣିଦେବା। ଭେଜ୍ ହଉ କି ନନଭେଜ୍ ହଉ, ପାମ୍ପଡ଼ଟା ସାଥିରେ ଥିଲେ ଟିକେ ମଜା ଆସେ ଖାଇବାର। କୁରକୁରି ଆପଣ ଗୋଟେ ଆସେ, ଭଲ ଲାଗେ। ପାମ୍ପଡ଼ଟାକୁ ଛାଣି ଦେଇକି ବାଇଗଣଟାକୁ ଛାଣି ଦେଇଛି। ବାଇଗଣ ଛାଣିବା ଛାଣି ହେଉଥିବା ଭିତରେ ଆମେ ଦହି ବାଇଗଣ ପାଇଁକି ଦହିର ପ୍ରିପାରେସନ୍ଟା କରିବା, ଯେଉଁଟାକି ମାର୍କେଟରୁ ଦହି ନେଇ ଆସିଥିଲି। ଘରେ ଯଦି ଆପଣଙ୍କ ଘର ବସା ଦହି ଥିବ, ଆପଣମାନେ ବି ୟୁଜ୍ କରିପାରିବେ। ଯେହେତୁ ଘରେ ଆମର ଦହି ନଥିଲା, ମୁଁ ମାର୍କେଟରୁ ଦହି ନେଇ ଆସିଥିଲି। ଦହି ଟିକେ ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ତା ସହିତ ଜିରା ଗୁଣ୍ଡ ପକାଇକି ତାକୁ ଘାଣ୍ଟିକି ରଖିଦେଇଥିଲି। ଆଉ ସେଇଟା ଛୁଙ୍କ ଦେବା ପାଇଁ ଭୃଷଙ୍ଗ ପତ୍ରଟା ମ୍ୟାଣ୍ଡେଟୋରୀ। ମୋତେ ଫିଲ୍ ହୁଏ କି ସେଇଟା ମ୍ୟାଣ୍ଡେଟୋରୀ। ତ ଭୃଷଙ୍ଗ ପତ୍ର ନିହାତି ଦରକାର। ତ ତେଣୁ ଛାତକୁ ଚାଲିଗଲି ଭୃଷଙ୍ଗ ପତ୍ର ଆଣିବା ପାଇଁକି। ମୁଁ ଯାଉ ଯାଉ ମୋ ପଛେ ପଛେ ଡୁଗୁ ବି ପଳେଇଛି। ସିଏ ତ ଛାଡ଼ିକି ରହିବନି। ଆଉ ଛୁଟି ଦିନ ହେଲା ମାନେ ସେ ପାଖେ ପାଖେ ରହିବ ହିଁ ରହିବ। ଆଉ ଆଉ ଯେଉଁ ମସଲା, ସିକ୍ରେଟ୍ ମସଲା କଥାଟା କହୁଥିଲି, ସେଇଟା ମୁଁ ବନେଇବି ଏବେ। ବାସ୍, ସିକ୍ରେଟ୍ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଦେଇଛି। ଡାଲମାରେ ଅଲଗା ପରିବା ପକାଇବାର ଟାଇମ୍ ଆସିଗଲାଣି। ତ ସବୁ ବାକି ସବୁ ଯାହା ପରିବା ଥିଲା, କେବଳ ବାଇଗଣଟାକୁ ଛାଡ଼ିକି ବାକି ସବୁ ପରିବା ଡାଲମାରେ ପକାଇଦେଲି। ଯେଉଁ ଛାଣିକି ରଖିଥିଲି ବାଇଗଣ ଗୁଡ଼ାକ, ତାକୁ କ'ଣ କରିଛି, ଦହି ଭିତରେ ପକାଇ ଦେଇକି ଛୁଙ୍କଟେ ଦେବାକୁ ପଡ଼ିବ। ଦହି ବାଇଗଣ ଛୁଙ୍କଟା ଗୋଟେ ଭଲସେ ନହେଲେ ଭଲ ଲାଗିବନି। ତେଣୁ ଛୁଙ୍କ ଟିକେ ତେଲ, ଶୁଖିଲା ଲଙ୍କା, ଫୁଟଣ, ଟିକେ ଜିରା, ତା ସହିତ ଟିକେ ହେଙ୍ଗୁ ଦେଇକି ଦହିଟାକୁ ଛୁଙ୍କ ଦେଇଦେଲି। ଆପଣଙ୍କ ସହିତ କଥା ହେଇ ଭାତ ସରି, ଦହି ବାଇଗଣ ସରି, ପାମ୍ପଡ଼ ଛାଣି, ଡାଲମା ସରିବା ଉପରେ ଅଲମୋଷ୍ଟ ହେଇଗଲାଣି। ଡାଲମାରେ ବାଇଗଣ ପକେଇ ଦେଇକି ଡାଲମା ଛୁଙ୍କ ପାଇଁ ବାହାର କଲି ପ୍ରିପାରେସନ୍, ଶୁଖିଲା ଲଙ୍କା, ଫୁଟଣ, ଜିରା, ହେଙ୍ଗୁ, ବାସ୍ ସେତିକି ତ। ଆଉ ଆଉ ଟିକେ ଡାଲଡା ଘିଅ। ଆଉ ଡାଲମାର ମୁଖ୍ୟ ହେଲା ସବୁ ଯାହା ଯେମିତି ହେଇଥିବ ଗୋଟେ ସାଇଡ଼ରେ, ଆଉ ଛୁଙ୍କଟା ହେଲା ଆଉ ଗୋଟେ ସାଇଡ଼ରେ। ତମେ ଛୁଙ୍କଟା ଯଦି ଭଲସେ ଦେଇଦେଲ, ସେ ଡାଲମାର ବାସ୍ନା ଆଉ ଟେଷ୍ଟ ହିଁ ମାନେ କମ୍ପିବ ଏତେ ଜୋରେ, ଆଉ ଜଣେ ଖାଲି ବାସ୍ନାରେ ଖାଇଦେବ ଥାଳିଏ ଭାତ। ତ ଠିକ୍ ଅଛି, ଚାଲନ୍ତୁ ଛୁଙ୍କଟା କରିଦେବା। ଛୁଙ୍କଟା ଏମିତି ଦେବେ ଯେମିତି ଛୁଙ୍କର ବାସ୍ନାଟା ବାହାରକୁ ବିଲକୁଲ ବି ଯିବନି, ଯେ ପୁରା କଭର ହେଇକି ସେ ଖାଇବା ଭିତରେ ଯେମିତି ବନ୍ଦ ହେଇକି ରହିବ। ସେଇଟା ପକେଇଲା ମାନେ ଇମିଡ଼ିଏଟ୍ ଆପଣଙ୍କୁ ଘୋଡ଼ଣୀ ଘୋଡ଼େଇବାକୁ ପଡ଼ିବ। ଦେଖନ୍ତୁ କେମିତି ମୁଁ କରୁଛି। ବାସ୍, ଦେଖିଲେ ତ କେମିତି ଛୁଙ୍କଟା ହେଲା? ଏମିତି ହିଁ ଛୁଙ୍କଟା କରିବେ। ଏମିତି ଛୁଙ୍କ କଲେ ହିଁ ଡାଲମାର ଟେଷ୍ଟଟା ଆପଣ ପ୍ରପର୍ ପାଇପାରିବେ। ଡାଲମାର ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁକି ମୁଁ ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରିଦେଇଛି। ଯେହେତୁ ଆମ ଘରେ ସମସ୍ତେ ଗୁଆ ଘିଅ ଖାଆନ୍ତି, ତେଣୁ ମୋତେ ସମସ୍ତଙ୍କୁ ଭଲ ଲାଗେ ସେ ଫ୍ଲେଭରଟା। ତେଣୁ ଜଣ ଜଣଙ୍କୁ ଭାତରେ ଏମିତି ସବୁବେଳେ କିଏ କେଉଁ ଟାଇମ୍ରେ ଖାଉଛି, ଦେଇ ହେବନି ନା। ତେଣୁ ଘିଅଟାକୁ ଡାଲମାରେ ପକାଇଦେଲେ ସମସ୍ତେ ଘିଅର ବି ଫ୍ଲେଭର ପାଇବେ, ତାପରେ ଡାଲମାର ଟେଷ୍ଟଟା ବି ଏନହାନ୍ସ ହେବ। ଆଉ ତା ସହିତ ମୁଁ ଯେଉଁଟା ବନେଇଥିଲି ସିକ୍ରେଟ୍ ମସଲା, ବାସ୍, ସେଇଟା ଏବେ ପକାଇବାର ଟାଇମ୍ ଆସିଯାଇଛି। ସିକ୍ରେଟ୍ ମସଲାଟା ହିଁ କେବଳ ପଡ଼ିବ, ଆଉ କିଛି ବି ମସଲା ପଡ଼ିବା ଦରକାର ନାହିଁ। ଯେହେତୁ ପୁଅ ମୋର ଛୋଟ, ସେ ରାଗ ଖାଇପାରେନି, ସେଥିପାଇଁ ତା ପାଇଁ ଲଙ୍କା ନ ପକାଇକି ମୁଁ ସେ ମସଲାଟା ବନେଇଛି। ଆପଣଙ୍କ ଘରେ ଯଦି ସମସ୍ତେ ରାଗ ଖାଉଥିବେ, ଏକା ସାଙ୍ଗେ ଆପଣ ସେ ଲଙ୍କା ପକାଇକି ବି ସେ ମସଲାଟା ବନେଇ ପାରିବେ। ତ ପୁଅ ପାଇଁ ତରକାରୀ କାଟି ଦେଇକି ଅଲଗା ଲଙ୍କା ଗୁଣ୍ଡ କରି ରଖିଥିଲି, ସେଟାକୁ ପକେଇଦେଲି। ତା ସହିତ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଡାଲମା ଏବେ ରେଡ଼ି, ପୁରାପୁରି ଭେଜ୍ ମିଲ୍ ରେଡ଼ି ହେଇସାରିଲାଣି। ବାସ୍, ଖାଲି ବାକି ଅଛି ଖଟା। ମୁଁ ଚାଲିଲି, ପୁଅର ଟିକେ କାମ ବାକି ଅଛି। ସିଏ ଖାଇସାରିଲା ପରେ ଖଟା ବନା ହେବ। ପୁଅ କାମ ଭିତରେ ଭିଡ଼ିଓ କରିବା ତ ସମ୍ଭବ ହେଉନି। ପୁଅ କାମ ଭିତରେ ଖଟା ବି ଅଲମୋଷ୍ଟ ମୁଁ ବସେଇ ସାରିଛି, ହେବା ଉପରେ ହେଇଗଲାଣି। ଇଏ ରେଡ଼ି ହେଇଯାଇଛି ପୁରାପୁରି ପିଓର ଭେଜ୍ ଥାଳି। ଆପଣମାନଙ୍କୁ ଯଦି ବି କୌଣସି ଓଷା ବା ଫଙ୍କସନ୍ରେ ନର୍ମାଲ୍ ବହୁତ ହି କମ୍ ଟାଇମ୍ରେ ଆପଣ ଯଦି ପ୍ରପର୍ ରୋଷେଇ ଘରେ ରହିକି ସବୁ ଗୁଡ଼ାକ ଏକା ସାଙ୍ଗେ ଆରେଞ୍ଜ କରିଦେବେ, ତାହେଲେ ଆପଣ ଏଇ ସବୁ ଆଇଟମ୍କୁ ଘଣ୍ଟାଟେ ଭିତରେ ରେଡ଼ି କରିକି ଥାଳିରେ ପରସି ପାରିବେ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ ଆଉ ମୋ ଭେଜ୍ ଥାଳି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।